ଅଲାରନାଥଙ୍କ କ୍ଷୀରି ଭୋଗ ସମ୍ପର୍କରେ ଏକ ସୁନ୍ଦର କିମ୍ବଦନ୍ତୀଟିଏ ରହିଅଛି। ଏକଦା ଜଣେ ସେବକ କାର୍ଯ୍ୟରେ ଅନ୍ୟ ଗ୍ରାମକୁ ଯାଇଥିବା ବେଳେ ନିଜର କୁନି ପିଲାଟିକୁ ମହାପ୍ରଭୁଙ୍କୁ ଭୋଗ ଲଗାଇବାକୁ ନିର୍ଦ୍ଦେଶ ଦେଇ ଚାଲିଗଲେ। କୁନି ପିଲାଟି ତତ୍ପରଦିନ ମହାପ୍ରଭୁଙ୍କ ପାଖକୁ କ୍ଷୀରି ନେଇଯାଇ କହିଲା, ଆସ ଠାକୁର ଖାଅ କ୍ଷୀରି, ମୋତେ ଆସିଲେ ପୂଜା କରି। ତତ୍କ୍ଷଣାତ୍ ମହାପ୍ରଭୁ ତା ପାତ୍ରରୁ ସବୁ କ୍ଷୀରି ଖାଇଦେଲେ। ପିଲାଟିର ମା ଖାଲି ପାତ୍ର ଦେଖି ଭୋଗ ସମ୍ପର୍କରେ ପଚାରୁ ପିଲାଟି ସରଳ ଭାଷାରେ କହିଲା, ଠାକୁରଙ୍କୁ କହିଲି ଆସ ଠାକୁର ଖାଅ କ୍ଷୀରି, ମୋତେ ଆସିନି ପୂଜା କରି। ସଙ୍ଗେ ସଙ୍ଗେ ଠାକୁର ଚାଲି ଆସିଲେ ଓ କ୍ଷୀରି ଖାଇଦେଲେ। ଏହିପରି କିଛି ଦିନ ତାର ମା ମନରେ ସନ୍ଦେହ ଆସିଲା। ଭାବିଲା ପିଲାଟି ଠାକୁରଙ୍କୁ ନ ଦେଇ ନିଜେ ଖାଇଦେଉଛି ବୋଲି। ତହିଁପରି ଦିନ ମହାପ୍ରଭୁଙ୍କ ବିଗ୍ରହ ପଛପଟେ ଲୁଚି ନିଜ ପିଲାଟିର କାର୍ଯ୍ୟ ନିରୀକ୍ଷଣ କରିବାକୁ ଲାଗିଲେ। ପିଲାଟିର ବାକ୍ୟ ଶୁଣି ମହାପ୍ରଭୁ କ୍ଷୀରି ଖାଉଥିବା ଦେଖି ମା ଆଶ୍ଚର୍ଯ୍ୟରେ ଚିତ୍କାର କରି ଉଠିଲେ। ତତଲା କ୍ଷୀରି ମହାପ୍ରଭୁଙ୍କ ମୁହଁରେ ପଡ଼ି ଫୋଟକା ହୋଇଗଲା, ଯାହା ଆଜି ପର୍ଯ୍ୟନ୍ତ ବି ଦୃଶ୍ୟଗୋଚର ହେଉଅଛି। ସେହିଦିନଠାରୁ ମହାପ୍ରଭୁଙ୍କର କ୍ଷୀରି ଭୋଗ ପ୍ରସିଦ୍ଧ ହୋଇ ରହିଛି ଏବଂ ମହାପ୍ରଭୁ ପୂଜା ମନ୍ତ୍ର ବଦଳରେ ସରଳ ଭାବାପନ୍ନରେ ବି ଦର୍ଶନ ଦିଅନ୍ତି ବୋଲି ପ୍ରମାଣିତ ହୋଇଥାଏ। ଜୟ ଜଗନ୍ନାଥ।